ପୃଥିବୀକୁ ଆକ୍ରମଣ କରିପାରନ୍ତି ଏଲିଏନ୍ସ। ନାସାର ଏକ ଏକ୍ସପେରିମେଣ୍ଟ ସୃଷ୍ଟି କରିଛି ଏହି ଆଶଙ୍କା। ବାଇନାରୀ କୋଡ୍ରେ ଛାୟାପଥର କେନ୍ଦ୍ରକୁ ପଠାଯାଇଛି ପୃଥିବୀ ସମ୍ପର୍କିତ ସୂଚନା। ସୂଚନା ପାଇଲେ ପୃଥିବୀ ଆକ୍ରମଣ କରିପାରନ୍ତି ଅନ୍ୟ ଗ୍ରହର ଜୀବ। ମଣିଷ ସମାଜକୁ ସତର୍କ କଲେ ବୈଜ୍ଞାନିକ। ମଣିଷ ସମାଜ ପାଇଁ ସବୁବେଳେ ଆଶ୍ଚର୍ଯ୍ୟର ବିଷୟ ପାଲଟି ଆସିଛନ୍ତି ଅନ୍ୟ ଗ୍ରହର ଜୀବ ବା ଏଲିଏନ୍ସ। ଅନ୍ୟ କୌଣସି ଗ୍ରହ, ଉପଗ୍ରହ କିମ୍ବା ଆକାଶୀୟ ପିଣ୍ଡରେ ମଣିଷ ଭଳି ବା ମଣିଷଠାରୁ ଅଧିକ ବୁଦ୍ଧିମାନ କୌଣସି ଜୀବ ଅଛନ୍ତି କି ନାହିଁ ତାର ଠୋସ୍ ପ୍ରମାଣ ମିଳିନି। ମାତ୍ର ଅନେକ ମହାକାଶ ବା ବ୍ରହ୍ମାଣ୍ଡ ବିଜ୍ଞାନୀ ବିଶ୍ୱାସ କରନ୍ତି ଯେ ଏହି ପୃଥିବୀ ବାହାରେ ବି ରହିଥାଇପାରେ ଜୀବସତ୍ତା, ଏପରିକି ମଣିଷଠାରୁ ମଧ୍ୟ ସେମାନେ ଅଧିକ ବୁଦ୍ଧିମାନ ହୋଇପାରନ୍ତି। ଏବେ ନିକଟରେ ସେହି ଏଲିଏନ୍ସକୁ ନେଇ ଆସିଛି ଏକ ଆଶ୍ଚର୍ଯ୍ୟ କରିବା ଭଳି ଖବର। କୁହାଯାଇଛି ଅନ୍ୟ ଗ୍ରହର ଜୀବ ପୃଥିବୀ ଉପରେ ଆକ୍ରମଣ କରିପାରନ୍ତି। ନାସାର ଏକ ଏକ୍ସପେରିମେଣ୍ଟ ସଫଳ ହେଲେ ଏଲିଏନ୍ସ ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ବଢ଼ିପାରେ। ଅକ୍ସଫୋର୍ଡର ବୈଜ୍ଞାନିକ ଏହାକୁ ନେଇ ଚେତାବନୀ ମଧ୍ୟ ଦେଇସାରିଲେଣି। ବାଇନାରୀ କୋଡ୍ରେ ଲେଖା ହୋଇଥିବା ବାର୍ତ୍ତା ବିକନ୍ ଇନ୍ ଦି ଗ୍ୟାଲେକ୍ସି, ଆମ ପୃଥିବୀ ବାହାରେ ସୌରମଣ୍ଡଳରେ ଏବଂ ଆମର ଗ୍ୟାଲେକ୍ସି ବା ଛାୟାପଥ ଆକାଶଗଙ୍ଗାର ବିଭିନ୍ନ ଭାଗକୁ ପ୍ରସାରିତ ହେବ। ବାଇନାରୀ କୋଡ୍ ମାଧ୍ୟମରେ ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା, ଗଣିତ, ପଦାର୍ଥ ବିଜ୍ଞାନ ସମ୍ପର୍କିତ କିଛି ମୌଳିକ ସୂତ୍ର ଏବଂ ମଣିଷର ଡିଏନ୍ଏ ସମ୍ପର୍କିତ ସୂଚନା ରହିଛି। ଏହା ସହିତ ପୃଥିବୀକୁ ଆସିବା ଏବଂ ଫେରିବାର ଉପାୟ ମଧ୍ୟ ଦିଆଯାଇଛି। ଛାୟାପଥର ମଧ୍ୟଭାଗରେ ଥିବା ଗ୍ରହ ନକ୍ଷତ୍ରରେ ଏଲିଏନ୍ସ ଥିବାର ଅନୁମାନ କରାଯାଉଥିବାରୁ ସେମାନେ ଏହି ବାର୍ତ୍ତା ପାଇଁ ପୃଥିବୀକୁ ଆକ୍ରମଣ କରିପାରନ୍ତି ବୋଲି ସତର୍କ କରାଇଛନ୍ତି ବୈଜ୍ଞାନିକ। ତେବେ ଏହି ଉଦ୍ୟମ ପ୍ରଥମ ନୁହେଁ। ପୂର୍ବରୁ 1974ରେ ମଧ୍ୟ ଏହିପରି ଏକ ଚେଷ୍ଟା କରାଯାଇଥିଲା। ଟାର୍ଗେଟରେ ଥିଲା ଗ୍ୟାଲେକ୍ସିରେ 25,000 ଆଲୋକ ବର୍ଷ ଦୂରରେ ଥିବା ଏକ ଅଞ୍ଚଳ। ମାତ୍ର ସେ ବାର୍ତ୍ତା ଏଯାଏଁ ସେଠାରେ ପହଞ୍ଚିପାରିନାହିଁ। ଖବର ଅନୁସାରେ ଏବେ ନାସାର ଏହି ବାର୍ତ୍ତା ପୂର୍ବ ବାର୍ତ୍ତାର ଏକ ଆଧୁନିକ ରୂପ, ଯାହା ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଏବଂ ସଫଳତାର ସହ ଛାୟାପଥର ଟାର୍ଗେଟେଡ୍ ଅଞ୍ଚଳରେ ପହଞ୍ଚିପାରିବ। ବାର୍ତ୍ତା ପହଞ୍ଚିଲେ ପୃଥିବୀ ଆକ୍ରମଣର ଶିକାର ହୋଇପାରେ। ଅବଶ୍ୟ ଅକ୍ସଫୋର୍ଡର ଫ୍ୟୁଚର ଅଫ୍ ହ୍ୟୁମାନିଟି ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ଗବେଷକ ଆଣ୍ଡ୍ରସ୍ ସ୍ୟାଣ୍ଡବର୍ଗ ଏହାକୁ ନେଇ ଚେତାବନୀ ଦେବା ସହିତ ଏହି ବାର୍ତ୍ତା ଏଲିଏନ୍ସ ପର୍ଯ୍ୟନ୍ତ ପହଞ୍ଚିବା କଷ୍ଟସାଧ୍ୟ ବୋଲି ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ତଥାପି କିଛି ବି ଘଟିପାରେ, ତେଣୁ ଏହାକୁ ଗମ୍ଭୀରତାର ସହ ନେବା ଉଚିତ ବୋଲି ସେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।